ଆମ ଜୀବନରେ ସବୁଠାରୁ ଭୟଙ୍କର କଷ୍ଟ କ'ଣ ଜାଣିଛ? କାହାକୁ ହରାଇବା, ସ୍ୱପ୍ନ ଭାଙ୍ଗିଯିବା ନାହିଁ, ଏସବୁ ନାହିଁ। ସବୁଠାରୁ ଭୟଙ୍କର କଷ୍ଟ ହେଉଛି ରିଗ୍ରେଟ୍, ଯାହାକୁ ଆମେ ପଶ୍ଚାତାପ ବୋଲି କହୁ। ସମାଜରେ କାମ କରିପାରୁନାହିଁ, ସମାଜରେ ପ୍ରେମ କରିପାରୁନାହିଁ, ସମାଜରେ କହିପାରୁନାହିଁ, ଆଉ ପରେ କେବଳ ହୃଦୟରେ ରହିଯାଏ ଏକ ଶୂନ୍ୟତା। କୁହନ୍ତି ନା, କାହିଁକି କହିଲେ ସେ କଥା, ଆଜି ମନରେ ହୁଏ ଯନ୍ତ୍ରଣା। ପଶ୍ଚାତାପ ମନକୁ ଖାଇଯାଏ। ସେତେବେଳେ ଲାଗେ, ହେ ଭଗବାନ, ସମାଜକୁ ଫେରାଇ ପାରନ୍ତି କି? କିନ୍ତୁ ସମାଜ କେବେ ବି ପଛକୁ ଆସେ ନାହିଁ। ତୁମେ କେବେ ଭାବିଛ କି ମା ବାପାଙ୍କ ହୃଦୟରୁ କଥା କହିପାରୁନ, ନିଜ ଲୋକଙ୍କୁ କ୍ଷମା କରିପାରୁନ? ସୁଯୋଗ ଥିଲା କିନ୍ତୁ ଧରିପାରିଲା ନାହିଁ। ଏବେ କେବଳ ହୃଦୟରେ ଅନୁତାପ, ଆଖିରେ କେବଳ ପାଣି। ପଶ୍ଚାତାପର ସମାଜ ସବୁବେଳେ ଆମକୁ ଏକଥା କୁହେ, ସମାଜରେ କାମ କର, ସମାଜରେ ପ୍ରେମ କର, ସମାଜରେ କ୍ଷମା କର, ନହେଲେ ପରେ କେବଳ ହୃଦୟରେ ଜଳିବ ଆହେ ଭଗବାନ। ଜୀବନରେ ସବୁଠାରୁ କଷ୍ଟକର ଅନୁଭବ କ'ଣ? ସେଇଟା ହେଉଛି ପଶ୍ଚାତାପ। କାହା କଥାରେ ଆଘାତ କରିଦେବା, କାହା ସହିତ ଅନ୍ୟାୟ କରିଦେବା, ନହେଲେ ସୁଯୋଗ ଥିଲା ସତ୍ତ୍ୱେ ସେଇଟାକୁ ହାତଛଡ଼ା କରିଦେବା। ପରେ ଯେତେବେଳେ ଆମେ ପଛକୁ ଦେଖୁ, ସେତେବେଳେ ମନରେ ଜନ୍ମେ, ଆହା, ମୁଁ କାହିଁକି ସେତେବେଳେ ଏହା କରିଲି, ମୁଁ କାହିଁକି ସୁଯୋଗଟାକୁ ଧରିପାରିଲି ନାହିଁ। ପଶ୍ଚାତାପର ସମାଜ ଏକଦମ ଭାରି। ଏହା ହୃଦୟକୁ କାମୁଡ଼ି ଖାଏ, ଆତ୍ମାକୁ ଯନ୍ତ୍ରଣାରେ ବନ୍ଦୀ ଦିଏ। କେବେ କେବେ ଆମେ ଭାବିବୁ, ସମାଜକୁ ଯଦି ଫେରାଇ ପାରିଲେ ମୁଁ ସବୁକିଛି ଭିନ୍ନ କରିଥାନ୍ତି। କିନ୍ତୁ ସମାଜର ପାଦ ତା'ର ଚାଲରେ କେବେ ବି ପଛକୁ ଫେରେ ନାହିଁ। ମୁଁ ସେଦିନ କାହିଁକି ଏମିତି କଲି? ତୁମେ କେବେ ନିଜର ମା ବାପା ସହିତ କଡ଼ାକଡ଼ି କରିଦେଇପାର, କିନ୍ତୁ ପରେ ମନରେ ଚାପିଯାଏ ପଶ୍ଚାତାପ, ମୁଁ ସେଦିନ କାହିଁକି ଏମିତି କଲି। କେବେ ସୁଯୋଗ ଆସିପାରେ ପାଠ ପଢ଼ିବାରେ, କାମରେ, କିନ୍ତୁ ଆମେ ଆଲସ, ଅବହେଳା, ଅଳ୍ପ ଜ୍ଞାନରେ ସେଇଟାକୁ ଅପଚୟ କରିଦେଉ ଏବଂ ପରେ ହୃଦୟରେ ଜନ୍ମେ କେବଳ ପଶ୍ଚାତାପ। ପଶ୍ଚାତାପର ସମାଜରେ ମନେ ହୁଏ, ଯଦି ମୁଁ ସେଦିନ କେବଳ ଟିକେ ଧୈର୍ଯ୍ୟ ଧରିଥାନ୍ତି, ଯଦି ମୁଁ ସେଦିନ କେବଳ ଟିକେ ଭଲ ଭାବରେ ବୁଝିପାରନ୍ତି, ଯଦି ମୁଁ ସେଦିନ ସୁଯୋଗଟାକୁ ଧରିପାରନ୍ତି। ପଶ୍ଚାତାପ ଆମକୁ ଶିଖାଏ ଯେ ସମାଜରେ କାମ କର, ସମାଜରେ ପ୍ରେମ କର, ସମାଜରେ କ୍ଷମା କର, ସମାଜର ସୁଯୋଗକୁ ଧର। ସେଇଟା ହିଁ ସତ୍ୟ ସାବଧାନତା। କାରଣ ସମାଜ ଥିଲାବେଳେ ଯାହା କରିପାରିଲୁନି, ସେଇଟା ପରେ କେବଳ ପଶ୍ଚାତାପରେ ପରିଣତ ହୋଇଯାଏ। ପଶ୍ଚାତାପ କେବେ କେବେ ଆମକୁ ଏମିତି ଦେବାର ତିଆରି କରିଦିଏ, ଯାହାକି ଭିତରୁ ଆମେ କାନ୍ଦିଥାଉ, କିନ୍ତୁ ବାହାରକୁ ଆମକୁ ସବୁ ଲୋକ ହସୁଥିବା ପରି ଦେଖନ୍ତି। ଆମର ହୃଦୟର ଯନ୍ତ୍ରଣା କେହି ବୁଝିପାରନ୍ତି ନାହିଁ, କାରଣ ପଶ୍ଚାତାପ ଏକାର ମନକୁ ଜଲାଇଥାଏ। ଆମେ ଯେତେବେଳେ ଛୋଟ ଥାଉ, ଭାବୁ ସମାଜ ଅଧିକ, ସୁଯୋଗ ବହୁତ, ପ୍ରେମ କରିବା ପାଇଁ ବହୁତ ଦିନ ଅଛି। କିନ୍ତୁ ଯେତେବେଳେ ଆମେ ବଡ଼ ହେଉ, ସେତେବେଳେ ବୁଝିବାକୁ ମିଳେ ଯେ ସମାଜ କେତେ ମୂଲ୍ୟବାନ। ଯାହାକୁ କହିବାକୁ ଚାହୁଁ ସେଇଟା କହିପାରୁନୁ, ଯାହା କରିବାକୁ ଥିଲା ତାହା କରିପାରିଲା ନାହିଁ, ଯାହାକୁ ଧରିବାକୁ ଚାହିଁଲା ସେଇଟା ହାତରୁ ଖସିଗଲା। ଗୋଟେ ଲାଇନ୍ ଅଛି, କହିବାକୁ ଚେଷ୍ଟା କଲି କିନ୍ତୁ ଶବ୍ଦ ଆସିଲା ନାହିଁ। ଆଜି ହୃଦୟରେ କେବଳ ଅଶ୍ରୁର କାଳିଚିତ୍ର। ସମାଜରେ ପ୍ରେମ ଦେଇପାରିଲିନି, ତାହାର ପରିଣାମ ହେଲା ପଶ୍ଚାତାପର ଗଭୀର ଘା। ପଶ୍ଚାତାପର ସମାଜ ଆମକୁ ଶିଖାଏ ଯେ ଜୀବନରେ ଯେତେବେଳେ ଭଲ କାମ କରିପାରିବ କର, କାହାକୁ ମାନ୍ୟ କରିବାର ଅଛି କର, ପ୍ରେମ ଜଣାଇବାକୁ ହେଲେ ଏବେ କହ, କାହାକୁ କ୍ଷମା କରିବାକୁ ହେଲେ ଆଜି କର। କାରଣ ସମାଜ ହାତରୁ ଖସିଗଲା ପରେ କେବଳ ପଶ୍ଚାତାପ ଥାଏ, ଅନ୍ୟ କିଛି ନୁହେଁ। ପଶ୍ଚାତାପ ଏକ ସତ୍ୟ ଲୁଚିଥାଏ, ଏହା ଆମକୁ ଯୋଗାଇଥାଏ। ହାରିଗଲା କାହାଣୀ, ହାରିଗଲା ସୁଯୋଗ, ହାରିଗଲା ପ୍ରେମ, ସବୁକୁ ଆମକୁ ମନେ ପକାଇଥାଏ ଯେ ଆଗାମୀ କାଲିରେ ଏ ଭୁଲକୁ ପୁଣି କରିବା ନୁହେଁ। ଜୀବନରେ ପଶ୍ଚାତାପ ସବୁଠାରୁ ଅଧିକ ଯେତେବେଳେ ହୁଏ, ସେତେବେଳେ ଆମେ ନିଜର ନିକଟତମ ଲୋକଙ୍କୁ ହରାଇ ଦେଉ। ମା ବାପାଙ୍କ ସହିତ କେତେବେଳେ କଟାକଟି କରିଦେଉ, କେବେ ସେମାନଙ୍କୁ ଅନ୍ୟାୟ କଥା କହିଦେଉ। କିନ୍ତୁ ସେମାନେ ଯେତେବେଳେ ଆମକୁ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ଆମର ହୃଦୟ କାନ୍ଦେ, ମନେ ପଡ଼େ କାହିଁକି ସେଦିନ ସେ କଥା କହିଦେଲି, କାହିଁକି ପ୍ରେମ ଦେଖାଇ ପାରିଲି ନାହିଁ। ଜୀବନରେ କେବେ କେବେ ସ୍ୱପ୍ନକୁ ମଧ୍ୟ ପଶ୍ଚାତାପରେ ହରାଇଥାଉ। ପାଠ ପଢ଼ିବାରେ ସମାଜକୁ ଅବହେଳା କରିଦେଉ, କାମରେ ଶିଥିଳତା ଦେଖାଇଥାଉ, ସୁଯୋଗ ଥିଲା ସତ୍ତ୍ୱେ ସେଟାକୁ ଧରିପାରିଲୁନି। କିଛି ବର୍ଷ ପରେ ଯେତେବେଳେ ସେ ସ୍ୱପ୍ନକୁ ପଛକୁ ଦେଖୁଁ, ହୃଦୟରେ କେବଳ ଗୋଟିଏ କଥା ଅଟକିଯାଏ, ଓହ, ଯଦି ସେଦିନ ଥୋଡ଼ା ପ୍ରୟାସ କରିଥାନ୍ତି, ଆଜି ମୋ ଜୀବନ ବଦଳି ଯାଇଥାନ୍ତା। ପଶ୍ଚାତାପର ସମାଜ ଆମକୁ ଭିତରୁ ଭାଙ୍ଗିଦିଏ, କିନ୍ତୁ ସେ ସମାଜରେ ଆମକୁ ଯୋଗାଇଥାଏ ଶକ୍ତି। ପଶ୍ଚାତାପରେ ଲୁକିଥାଏ ଏକ ସତ୍ୟ, ଯାହାକୁ ଆମେ ହରାଇଛୁ ସେଇଟା ପୁଣି ପାଇବା ପାଇଁ ସମ୍ଭବ ନୁହେଁ, କିନ୍ତୁ ଯାହା ପାଇବା ଅଛି ସେଇଟା ହାତଛଡ଼ା କରିବା ନୁହେଁ। ଜୀବନରେ କେବେ କେବେ ନିଜ ଲୋକଙ୍କ ସହିତ ଅଭିମାନରେ କଥା ବନ୍ଦ କରିଦେଉ, ଭାବୁ ସେ ଆସି କଥା କହିବେ, କିନ୍ତୁ ହୁଏତ ସେ ଦିନ କେବେ ଆସେ ନାହିଁ। ସେତେବେଳେ ମନରେ ଏକମାତ୍ର ଅନୁତାପ ରହିଥାଏ, ଯଦି ମୁଁ ସେଦିନ କେବଳ ଏ ଗୋଟିଏ କଥା ମୁଁ ତୋତେ ଭଲ ପାଏ ହୋଇଥାନ୍ତି, ଯଦି ସେଦିନ କ୍ଷମା କରିଥାନ୍ତି, ଯଦି ସେଦିନ କେବଳ ପ୍ରଥମ ପଦକ୍ଷେପ ନେଇଥାନ୍ତି। ପଶ୍ଚାତାପରେ କାନ୍ଦିବାକୁ ସହଜ, କିନ୍ତୁ ତାହାଠାରୁ ଶିଖିବାକୁ କଷ୍ଟକର। ଯାହା ହାରିଗଲା ସେଇଟା ଆଣିବା ସମ୍ଭବ ନୁହେଁ, କିନ୍ତୁ ଯାହା ଆଗରେ ଅଛି ସେଇଟାକୁ ସୁଧାରିବା ସମ୍ଭବ। ପଶ୍ଚାତାପର ସମାଜ ଆମକୁ କୁହେ, ପ୍ରେମକୁ ବିଳମ୍ବ କର ନାହିଁ, କ୍ଷମାକୁ ପଛକୁ ଠେଲ ନାହିଁ, ସ୍ୱପ୍ନକୁ ଆଗାମୀ ପାଇଁ ଛାଡ଼ ନାହିଁ, କାରଣ ସମାଜ ଥରେ ଚାଲିଗଲା ପରେ ସେଇଟା କେବେ ଫେରେ ନାହିଁ। ପଶ୍ଚାତାପର ସମାଜ ଆମକୁ ଶିଖାଏ, ଜୀବନ ଛୋଟ, ସମାଜ ବହୁ ସ୍ପିଡ଼, ସୁଯୋଗ ସୀମିତ। ଯାହା ଆଜି ଆମେ କରିପାରୁ ସେଇଟା କେବେ ଆଗାମୀ କାଲି ପାଇଁ ଛାଡ଼ିଦେବା ନୁହେଁ, କାରଣ କାଲି ବୋଲି କିଛି ନଥାଏ, କେବଳ ଆଜି ହିଁ ଥାଏ। ଆମେ ବହୁତ ବେଳେ ଭାବୁ ସମାଜ ଅଛି, ପରେ କରିବି, ପରେ କହିବି, ପରେ ଦେଖିବି, କିନ୍ତୁ ସେଇ ପରେ କେବେ କେବେ ଆସେ ନାହିଁ। ତାପରେ ଆମର ହାତରେ ରହିଯାଏ କେବଳ ପଶ୍ଚାତାପ, ରିଗ୍ରେଟ୍। ତେଣୁ ଦୋସ୍ତ, ଆଜି ହିଁ କହ ମୁଁ ତୋତେ ଭଲ ପାଏ। ଭୁଲ କରିଥିଲେ ଆଜି ହିଁ କହ ମୁଁ କ୍ଷମା ଚାହୁଁଛି। ସ୍ୱପ୍ନକୁ ସାଧନା କରିବାକୁ ଆଜି ହିଁ ପ୍ରଥମେ ପଦକ୍ଷେପ ନିଅ, କାରଣ ପଶ୍ଚାତାପର ଭାର ଜୀବନ କଟାଇବାରୁ ଆଜିରେ ସତ୍ୟ କାମ କରିବା ଅଧିକ ସୁଖଦ। ଜୀବନ କେବଳ ପରୀକ୍ଷାରେ ୱେଟିଂ ରୁମ୍ ନୁହେଁ, ଏହା ହେଉଛି କାର୍ଯ୍ୟର ରିଅଲ୍ ଷ୍ଟେଜ୍। ଏଠାରେ ରିହର୍ସାଲ୍ କରିବାର ସୁଯୋଗ ନଥାଏ, ତେଣୁ ପ୍ରତ୍ୟେକ ଦିନକୁ ଶେଷ ଦିନ ଭାବି ବଞ୍ଚ। ଗୋଟେ କବିତା ଅଛି, ସମାଜ କାହାକୁ ଅପେକ୍ଷା କରେନି, ଶ୍ରୁତିକୁ ଫେରାଇ ଆଣେନି। ଯାହା କହିବାକୁ ଥିଲୁ କହିଦେ, ଯାହା ସ୍ୱପ୍ନ ସେଇଟାକୁ ବଞ୍ଚିଦେ। ପ୍ରେମକୁ ଅଟକାଇ ରଖିବା ନୁହେଁ, କ୍ଷମାକୁ ପଛକୁ ଠେଲିବା ନୁହେଁ, କାରଣ ଗୋଟିଏ ଥର ସମାଜ ଯାଇଗଲା ତାର ପଛରେ କେବଳ ପଶ୍ଚାତାପ ରହିଗଲା। ତେଣୁ ଦୋସ୍ତ, ଜୀବନରେ ପଶ୍ଚାତାପରୁ ଶିଖ, କିନ୍ତୁ ତାକୁ କେବେ ରିପିଟ୍ କର ନାହିଁ। ପ୍ରେମ, କ୍ଷମା, ସାଧନା ଓ ସତ୍ୟରେ ଆଜିର ଦିନରେ ବଞ୍ଚ।